ଆରେ ରାଷ୍ଟ୍ରପତି ତ ଗୋଟେ ମଣିଷ, ତେଣୁ ଯଦି ଲାଇନ୍ଟା କଟିଗଲା ଗାଁ ଗହଳିରେ ପ୍ରତିଦିନ ବି କଟୁଛି, ଇଏ ଯେଉଁ ଲାଇନ୍ କଟିଛି ୟାଠୁ ଅଧିକ କଟୁଥିଲା ବିଗତ ସରକାରମାନଙ୍କରେ, ମୁଁ ତା'ର ସାକ୍ଷୀ, କାରଣ ବିଗତ ମୁଁ ବି ଥିଲି। ତେଣୁ ଆଜିର ଏଇ ସମ୍ପ୍ରତିରେ କହିବାକୁ ହେଲେ ଅନ୍ୟ ପ୍ରଦେଶରେ ଯେଭଳି କଟୁଛି ମୁଁ ଦେଖିଲି, ଓଡ଼ିଶାରେ ତାଠୁ ଖୁବ୍ କମ୍ କଟୁଛି। ରାଷ୍ଟ୍ରପତିଙ୍କ ସଭାରେ ବୋଲି ରାଷ୍ଟ୍ରପତି ହୁଅନ୍ତୁ, ସାମ୍ବିଧାନିକର ସେ ତାଙ୍କୁ ଆମେ ସମ୍ମାନ ଦେଉଛୁ, ଆମର ଅଧିକାର ଯେ ଆମେ ଗର୍ବ କରୁଛୁ ଯେ ଆମ ଓଡ଼ିଶାର ଜଣେ ମାଆଟିଏ ଯଦି ଆଜି ମୋଦିଜୀ ତାକୁ ରାଷ୍ଟ୍ରପତି କଲେ, ସେ ପଜିଟିଭ୍ ମାଇଣ୍ଡ ରହି ସିନା କଥା କହିଲେ ଭଲ ଲାଗିବ। ଆଜିକାଲି ତ ସବୁ ଟିକେ କଥାରେ, ଏ ଲାଇନ୍ ଆହୁରି ଲାଇନ୍ କଟିବ, ଦିନ ଆସିବ ଯେଉଁ ଅବସ୍ଥା ହେଲାଣି, ତମେ ଯେ ଆଉ ଲାଇନ୍ ଇଲେକ୍ଟ୍ରି କ'ଣ ପାଇବ, ପାଣି ବି ପାଇବନି, ସେଇଟା କ'ଣ ପ୍ରକୃତି ଏଭଳି ଘନଘର, ତମ ପ୍ରକୃତି ମଣିଷର ପ୍ରକୃତି ବଦଳିଗଲା, ତେଣୁ ସେ ପ୍ରକୃତି ବଦଳିଗଲା, ତେଣୁ ତାକୁ ଟିକେ ଭାବୁନ। ଆଉ ତମେ ତମ ମିଡ଼ିଆରେ କାର୍ଯ୍ୟ କରୁଛ, ମୋଠୁ ତମେ କିଛି ଆଦାୟ କରିପାରିବ। ନମସ୍କାର।